କରୋନା ଭୂତାଣୁର କ୍ରମବର୍ଦ୍ଧିଷ୍ଣୁ ସଂକ୍ରମଣକୁ ଦୃଷ୍ଟିରେ ରଖି ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶକ୍ରମେ ବିଜ୍ଞାପିତ ଅଞ୍ଚଳ ପରିଷଦ ତରଭା ତରଫରୁ ଘୋଷଣା କରାଯାଉଅଛି ଯେ ସମସ୍ତେ ମାସ୍କ ପରିଧାନ କରନ୍ତୁ, ପରସ୍ପରଠାରୁ ଅତ୍ୟନ୍ତ ପକ୍ଷେ 2 ମିଟର ସାମାଜିକ ଦୂରତ୍ୱ ନିର୍ବାହ କରନ୍ତୁ, ରୀତିମତ ଭାବରେ ହାତକୁ ସାବୁନ କିମ୍ବା ହ୍ୟାଣ୍ଡ ୱାଶ ଦ୍ୱାରା ସଫା କରନ୍ତୁ, ବିନା କାମରେ ସର୍ବସାଧାରଣ ସ୍ଥାନରେ ଭିଡ଼ କରନ୍ତୁ ନାହିଁ, ଦୋକାନ ବଜାରମାନଙ୍କରେ ଦୂରତ୍ୱ ନିର୍ବାହ କରି କିଣାବିକା କରନ୍ତୁ। ଯେଉଁମାନେ ବର୍ତ୍ତମାନ ସୁଦ୍ଧା କୋଭିଡ୍ ଟିକା ନେଇନାହାନ୍ତି ସେମାନେ ଶୀଘ୍ର ଟିକା ଗ୍ରହଣ କରନ୍ତୁ। କରୋନା ସଂକ୍ରମଣ ଜନିତ ଲକ୍ଷଣ ଅନୁଭବ କଲେ ତୁରନ୍ତ ନିଜ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିନିଅନ୍ତୁ। ଯେଉଁମାନେ ମାସ୍କ ପରିଧାନ କରିନଥିବେ କିମ୍ବା ଅନ୍ୟାନ୍ୟ କଟକଣାର ଅମାନ୍ୟ କରିବେ ଆବଶ୍ୟକ ସ୍ଥଳେ ସେମାନଙ୍କଠାରୁ ଜୋରିମାନା ଆଦାୟ କରାଯିବ। ନିର୍ବାହୀ ଅଧିକାରୀ ବିଜ୍ଞାପିତ ଅଞ୍ଚଳ ପରିଷଦ ତରଭା।